ଅପରେସନ୍ ସିନ୍ଦୁର ଚାଲିଥିଲା ବେଳେ ଓଡ଼ିଶାରେ ଯିଏ ବି ପାକିସ୍ତାନ ସପକ୍ଷରେ ନାରାବାଜି କରୁଛି, ପାକିସ୍ତାନକୁ ସପୋର୍ଟ କରୁଛି, ତାଙ୍କୁ ଧର ସିଧା ନେଇକି ବର୍ଡ଼ର ପାର ଛାଡ଼ିଦିଅ। ତାର ଯେଉଁ ଖୁଜଲି ହେଉଛି, ଖୁଜଲି ଆପେ ଆପେ ବନ୍ଦ ହେଇଯିବ। ନହେଲେ ଭିତରେ ପୁରେଇକି ଓଲଟା ଟାଙ୍ଗି ଦିଅ ତାଙ୍କୁ, ଖୁଜଲି ଆପେ ଆପେ ବନ୍ଦ ହେଇଯିବ। ଭାରତରେ ଖାଇବ, ପାକିସ୍ତାନରେ ଗାଇବ। ବୁଝିଲ? ଯେଉଁ ବଦମାସି କାମ ତୁମେ କରିବ ସେପଟେ, ଭାରତରେ ନୁହେଁ। ଖାସ୍ କରି ଓଡ଼ିଶାରେ ଯିଏ ବି ଏମିତି ହେଉଛି, ଓଲଟା ଟାଙ୍ଗି ଦିଅ ତାଙ୍କୁ, ମାନେ ବର୍ଡ଼ର ପାର ସେପଟେ ଛାଡ଼ିଦିଅ। ସେଇଠି ରହିବ, ଖୁଜଲି ଆପେ ଆପେ ବନ୍ଦ ହେଇଯିବ। ଜୟ ହିନ୍ଦ।